ସମାଧାନ ହେଲେ ଭୁଲ ଘଟଣା ହେଇଯାଇଛି, ଆଉ ଯାହା ହେଇଛି ଭୁଲ ହେଇଯାଇଛି, କ୍ଷମା କରିଦେବ। ବିଜେପି ନେତା ଅନିଲ ପଣ୍ଡାଙ୍କ ଘର ଉପରେ ଆକ୍ରମଣ ଘଟଣା। ଶ୍ରୀ ପଣ୍ଡାଙ୍କ ବାସଭବନରେ ଉଭୟ ପକ୍ଷଙ୍କ ମଧ୍ୟରେ ହେଲା ସମାଧାନ। ଖଲିକୋଟରେ ବିଜେପି ନେତାଙ୍କ ଘର ଉପରେ ଆକ୍ରମଣ ଘଟଣାରେ ହେଲା ସମାଧାନ। ବିଜେପି ଘୁମୁସର ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ ପଣ୍ଡାଙ୍କ ବାସଭବନ ଉପରକୁ ଗତକାଲି କିଛି ହରିଜନ ଯୁବକ ପଥର ମାଡ଼ କରିଥିବା ବେଳେ ପଥର ମାଡ଼ରେ ଅନିଲ ପଣ୍ଡାଙ୍କ ମୁଣ୍ଡ ଫାଟିଥିଲା। ଆକ୍ରମଣରେ ଆଉ ଜଣେ ବିଜେପି କର୍ମୀ ମଧ୍ୟ ଗୁରୁତର ଆହତ ହୋଇଥିଲେ। ତେବେ ବିଜେପିର ମଣ୍ଡଳ ସଭାପତି ଚୟନକୁ ନେଇ ଏଭଳି ଆକ୍ରମଣ ହୋଇଥିବା ବିଜେପି ନେତା ଅନିଲ ପଣ୍ଡା ଅଭିଯୋଗ କରିବା ପରେ ଖଲିକୋଟ ପୁଲିସ 3 ଜଣ ହରିଜନ ଯୁବକ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିଲା। ହରିଜନ ବସ୍ତିର ପୁରୁଷ ଓ ମହିଳାମାନେ ଥାନାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୁଲିସ ଅଟକ ରଖିଥିବା 3 ଜଣଙ୍କୁ ଛାଡ଼ିଦେବା ପାଇଁ ସେମାନେ ଦାବି କରିଥିଲେ। ତେବେ ଆଜି ସନ୍ଧ୍ୟାରେ ଅନିଲ ପଣ୍ଡାଙ୍କ ବାସଭବନରେ ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା କରି ସମାଧାନ ହୋଇଥିବା ଜଣାପଡ଼ିଛି। ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ନକରି ଦଳ ପାଇଁ ଏକାଠି ହୋଇ କାମ କରିବେ ବୋଲି ନିଷ୍ପତ୍ତି ହୋଇଥିବା କହିଛନ୍ତି ବିଜେପି ନେତା ଅନିଲ ପଣ୍ଡା। ଆଜିର ଏହି ଆଲୋଚନା ସମୟରେ ବିଜେପି ନେତା ଯଜ୍ଞନାରାୟଣ ଦାସ, ଶଙ୍କର ପ୍ରସାଦ ନାହକ, ଜଗନ୍ନାଥ ଭୂୟାଁ, ଅରୁଣ କୁମାର ଖୁଣ୍ଟିଆଙ୍କ ସମେତ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ। ସମାଧାନ ହେଲେ ଭୁଲ ଘଟଣା ହେଇଯାଇଛି, ଆଉ ଯାହା ହେଇଛି ଭୁଲ ହେଇଯାଇଛି, କ୍ଷମା କରିଦେବ। କ'ଣ ଭୁଲ ହେଇଥିଲା ମୁଁ ମାଡ଼, ଛୋଟ ପିଲାକୁ ବାଡ଼ାବାଡ଼ି ହେଇଥିଲା, ହେଇଥିଲା। ସେଥି ଯୋଗୁରୁ ମୁଁ ଗାଁର ପିଲା ପିଲାରେ ହେଇଥିଲା। ଗାଁ ଲୋକ ଆସିକିରି ତା ଡାକି ଆଣିକିରି ମୁଁ ତାଙ୍କୁ ଏତା କରିଥିଲି। ହେଲା, ଗାଁ ଲୋକର କିଛି ଭୁଲ ନାହିଁ, ସବୁ ଭୁଲ ମୋ ପିଲାର ହେଲା। ଭୁଲ ମୁଁ ଟେକିକି ଆଣିକି ମୋ ପିଲାକୁ ଯୋଉ ବାଡ଼େଇଲେ, ସେଥି ଯୋଗୁରୁ ମୁଁ ଗାଁ ଲୋକ ଡାକିକି ଆଣିଥିଲି। ହେଲା। କେସ୍ ଥାନାକୁ ଯାଇଥିଲ, ସେଇଠି ମଧ୍ୟ ପ୍ରତିବାଦ କରୁଥିଲ? ହଁ, ଥାନାକୁ ଯାଇଥିଲି, ପ୍ରତିବାଦ କରିଥିଲି। ମୋ ପିଲାଟାକୁ ଆଜି ମାରି ଦେଇଥିଲେ କିଏ ଦେଇଥାନ୍ତା? ଘର ଭିତରେ ପକେଇ ରାତି ହେଇଥିଲେ ମାରି ଦେଇଥିଲେ, ସେ ଦେଇଥିଲା ରିସ୍କ କିଏ ବୁଝିଥାନ୍ତା? ଏବେ ସମାଧାନ ହେଲା, କଥାବାର୍ତ୍ତା ହେଇଗଲେ? ହଁ, ସମାଧାନ ହେଇଗଲା। କ'ଣ କହିଲେ, କ'ଣ କଥା? କ'ଣ ସମାଧାନ? କୋର୍ଟ ଫାଇଲ ରାଜିନାମା ହେବେ। କେସ୍ ବେସ୍ କିଛି ହବନି ଆଉ? କେସ୍ ହେଲେ ଆଉ କେସ୍ ଉଠେଇଦବ। କେସ୍ ହବନି, ଉଠେଇଦବ। ହେଲା, ସେ ଆମ ନେତା, ଆମେ ଜାଣିନୁ ଏ ବିଷୟରେ। ପିଲା ଝଗଡ଼ାରେ ଏତା ହେଇଛି, ଆମେ ସବୁ ଭୁଲ ବାଟରେ ପଳେଇ ଆଇଛୁ। ଏ ସମାଧାନ ହେଲା? ସମାଧାନ ହେଲା। ମୋ ନାଁ ମୁନା ଦାସ। ଯେଉଁ ଆକ୍ରମଣ ହେଇଥିଲା, ସେଟା ଗୋଟେ କେଉଁ ମ୍ୟାଟର ଆମେ ବି ନିଜେ ଜାଣିନଥିଲୁ। ବଟ୍ ଆମର ଛୋଟ ପିଲାଟାକୁ କିଛି ଆଘାତ ଯୋଗୁଁ ଆମେ ଆସିଥିଲୁ ଆଜି। ତ ଦଳର ଗଣ୍ଡଗୋଳ କି ନେଇକି, କାହାକୁ ବି ନେଇକି ଆମର ସେଇ ସବୁରେ କିଛି ବି ଏତେ ନଥିଲା। ଆମର ଛୋଟ ପିଲାଟା ଯୋଗୁଁ ଆମେ ନିଜେ ଆସିଥିଲୁ। ସେଥିରେ ଭୁଲ ବଟା ଯୋଗୁଁ ଆଜ୍ଞାଙ୍କ ଘରକୁ ପଳେଇ ଆସିଲୁ ଆଉ ଆଜ୍ଞାଙ୍କ ଉପରୁ ବି କିଛି ଆକ୍ରମଣ ହେଇଗଲା। ସେ ପିଲା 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 ଭିତରେ ଭିତରେ ଝଗଡ଼ା ଝାଣ୍ଟିରେ କିଛି ବି ଅସୁବିଧା ହେଇଗଲା। ଆଉ ଯାହା ବି ହେଇଛି, ଆଜ୍ଞା ଆମର ଆଜ୍ଞାଙ୍କ ସହିତ ଆମେ ଆଗରୁ ଥିଲୁ, ଏବେ ବି ଅଛୁ। ବଟ୍ କିଛି ଭୁଲ ବୁଝାମଣା ଯୋଗୁଁ ଆମେ ତାଙ୍କ ସହିତ ଆଜି ମାନେ ରାଜିନାମା ପାଇଁ ଆସିଥିଲୁ କି କିଛି ଭୁଲ ପାଇଁ କହିବାକୁ ଆସିଥିଲୁ। ତ ଅନିଲ ଭାଇ ଆମ ନିଜ ଭାଇ, ସିଏ ବି ଅଜିତ ପଣ୍ଡା ଯିଏକି ନା, ସିଏ ହେଉଛି ଆମ ଭାଇ ଭଳି। ତାଙ୍କ ଭାଇ, ତାଙ୍କ ଭାଇ ବି ମାନୁଛୁ, ଆଜି ବି ଭାଇ ମାନୁଛୁ। ସେମିତି ବି କିଛି ନାହିଁ। ଆଉ ଯାହା କିଛି ଆମେ ତ କେସ୍ ବାଡ଼ି କିଛି ବି ଯାହା ବି ହେଇଥିଲା ଆମ ଭିତରେ ଆମେ ସେଇଟା ଜାଣିପାରିଲେନି। ଛୋଟ ପିଲାର ସେ ଯୋଗୁଁ ତାଙ୍କେ ବି ନିଜର ପିଲାଟା ଯୋଗୁଁ ମା ମାନେ ରାଗର ରାଗ ହିସାବରେ ଥିଲେ। କାହିଁକି ମାନେ ଦେଖନ୍ତୁ, ଗୋଟେ ଭୁଲ ଭୁଲ ତ ସେଇଟା ଆକ୍ଚୁଆଲି ଭୁଲ ବୁଝାମଣା ହିଁ ହେଇଛି। କାହିଁକି ନା ସେମାନେ ଜାଣିପାରିଲେନି ବି ନିଜର ପିଲାଟାକୁ କ'ଣ ହେଇଗଲା କହିକି, କ'ଣ ପିଲାଟା ଛାଡ଼ିବେ କି ନାହିଁ। ଥାନାରେ ଆମର ତିନିଟା ପିଲା ରହିଯାଇଥିଲେ, ଛାଡ଼ିବେ କି ନାହିଁ, ସେସବୁ ପାଇଁ କି ଆମ ଆମ ତରଫରୁ କିଛି ଭୁଲ କହିଥିଲୁ କି ତାକୁ, ସେଇଟା ଆଜ୍ଞା ମୁଁ ଶୁଣି ନାହିଁ, ମୁଁ ଜାଣି ନାହିଁ ଠିକ୍ ସେ, ମୁଁ କହିପାରିବିନି। ତ କହିବାକୁ ଗଲେ ମୋଟାମୋଟି ସବୁ ସର୍ଟ ଆଉଟ୍ ହେଲା ସବୁ? ହଁ, ମ୍ୟାଟର ସର୍ଟ ଆଉଟ୍ ହେଲା। ତାଙ୍କ ଆମର 2 ଜଣ ଯାକ ନିଜର କେସ୍ ଉଠେଇ ପାରୁ, ତାଙ୍କେ ବି ତାଙ୍କେ ସର୍ଟ ଆଉଟ୍ ହେଇକି ଭିତରେ ଥିଲା ଆଜ୍ଞା। ଅନିଲ କୁମାର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, କାଲିଠୁ କାଲି ଆପଣ ଯେତେବେଳେ ମିଡ଼ିଆ ଭାଇମାନେ ମୋତେ ଏ ପ୍ରଶ୍ନଟି ପଚାରିଥିଲେ, ମୁଁ କହିଥିଲି ଯେ କିଛି କଲେଜ ଗଣ୍ଡଗୋଳରୁ ଏ କଥାଟା ହେଇଛି ଆଉ ଏଇଟା କିଛି ଭୁଲ ବୁଝାମଣା ଯୋଗୁଁ ହେଇଛି। ସେମାନଙ୍କୁ କିଏ ଭୁଲ ଇନଷ୍ଟିଗେଟ୍ କରିଦେଇକିରି ଏ ପ୍ରକାର କାମଟା ହେଇଗଲା। ଏଥିରେ କୌଣସି କାହାର ଆକ୍ରୋଶମୂଳକ ଆଗରୁ ରାଗ ବି ନଥିଲା, କେବଳ ଭୁଲ ବୁଝାମଣାରେ ହେଇଛି। ଏଟାକୁ ଭୁଲ ରାସ୍ତାରେ ନେବା ପାଇଁ କିଛି ବି ଖଳ ପ୍ରକୃତିର ଲୋକ ଅଛନ୍ତି, ଯେଉଁମାନେ କି ଏଟାକୁ ଇନଷ୍ଟିଗେଟ୍ କରିକିରି କଥାଟାକୁ ଏତେ ଦୂର ବଢ଼େଇକିରି ଏତେ ବଡ଼ ଗଣ୍ଡଗୋଳଟେ କରେଇଦେଲେ। କିନ୍ତୁ ଯେହେତୁ ସେମାନେ ଆମର ଭାଇ ଗୁଡ଼ାକ, ଆମ ସାଙ୍ଗରେ ଆଗରୁ ପାର୍ଟିରେ କାମ କରୁଥିଲେ ଆଉ ମୋର ସହକର୍ମୀ ଗୁଡ଼ାକ, ଆଉ ଯେଉଁ ମା ଭଉଣୀମାନେ ଅଛନ୍ତି, ସେମାନେ ବି ଆମର ବହୁତ ସମ୍ମାନୀୟ, ସେମାନେ ଆମକୁ ବହୁତ ସହଯୋଗ କରିଛନ୍ତି। କିନ୍ତୁ ରାଗାରାଗିରେ କାଲି ବି ସେମାନେ ଯାହା ବି କହୁଥିଲେ କରୁଥିଲେ, ସେ କଥାକୁ ତ ଆପଣମାନେ ଶୁଣିଥିବେ କ'ଣ କହିଲେ। ଯାହା ହଉ, ସେ ଯେଉଁ କାଲିର ଦୁର୍ଘଟଣାଟା ଗୋଟେ ଆକସ୍ମିକ ଦୁର୍ଘଟଣା ହେଇଥିଲା, ସେଥିରୁ ଆଜି ସେ ତାର ପରିସମାପ୍ତି ଘଟିଛି। ଦୁଇ ପକ୍ଷ ବସିକିରି କଥା ହେଇକିରି ସେ କଥା ଛିଡ଼ି ନାଇଁ। କାଲି ହିଁ ସେମାନଙ୍କ ପରିବାର ତରଫରୁ ମୋ ସାଙ୍ଗରେ ଯୋଗାଯୋଗ କରିଥିଲେ। ରାତିରେ ମୋ ଘରକୁ ବି ସେମାନେ ଆସିଥିଲେ, ମୋତେ ପରାମର୍ଶ ମାଗିଥିଲେ କ'ଣ କରିବା ଆଜ୍ଞା, ଆମେ ଭୁଲ ତ ହେଇଗଲା ସବୁ ଗୋଟେ ଭୁଲ ବୁଝାମଣାରେ। ଆଉ ମୁଁ ତାପରେ ମଧ୍ୟ ମୋର ଦଳ ଯେହେତୁ ଦଳୀୟ ସହକର୍ମୀ ଗୁଡ଼ାକ ସେଗୁଡ଼ାକ, ମୁଁ ତ ଆଉ ନେତା ହିସାବରେ ଆକ୍ରୋଶରେ ରହିଲେ ହେବନି। ମୁଁ ନିଜେ ରାତି 11ଟା ବେଳକୁ ଆଇଆଇସିଙ୍କ ପାଖକୁ ଯାଇଥିଲି, ଏ ବିଷୟକୁ ତାଙ୍କୁ କହିଥିଲି ଆଉ କଥାକୁ ଏତିକିରେ ରଖା ହେଇଛି। ଯେହେତୁ ସେଇଟା ତ କେସ୍ ରେଜିଷ୍ଟ୍ରେସନ୍ ହେଇଯାଇଛି, ଆଇନଗତ ପ୍ରକ୍ରିୟାରେ ଯାହା ଆଗକୁ ହେବ ଆମେ କୋର୍ଟରେ ଉଭୟ ପକ୍ଷ ମିଶିକି ତାକୁ କ୍ଲୋଜ୍ କରିବୁ ସେ ଲେଖାକୁ।